Saka! Saka! Hey, Hagura! Ah, without it! The drop. The drop. 有人。 1 minute. 1 minute. 哎呦我的妈！你别笑。 The drop. ତମର କଣ ଦରକାର? ମତେ ଗୁଟୁରା ଦରକାର। ହଁ ନେଇ ଯା। ଆରେ ହଉ ତମଳା ସାଙ୍ଗ ଦରକାର ନାହିଁ ଯାଅ ରେ ଯାଅ ଏ ବାଡ଼ରେ ଏ ଉଠି ଉଠ ଆରେ ଉଠରେ ଗୁଟୁରା ବଡେ ଉଠ ଉଠ ଆରେ ଉଠ ବାବାକେ। ଜଣେ ଜଣେ ବେଡ଼ ହେଲା ବେଡ଼ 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 ଆୟୋ ରେ ମା 2 hours later. ଓ ଯାହା ହଉ ଭଗବାନ ଦୟାରୁ ବଞ୍ଚିଗଲେ ରେ। ହଁ ରେ ଆରେ ଗୁତୁରାଟାକୁ ଏତେବେଳେ ପର୍ଯ୍ୟନ୍ତ ଆସିଲାନି। ବୋଧେ ତାର କାର୍ଯ୍ୟକ୍ରମ ଆହୁରି ସରିନି। ବହୁତ କଷ୍ଟ ଲାଗୁଛି ରେ ଗୁତୁରାର ଏ ଅବସ୍ଥା ଦେଖିକି। ଆରେ ସେ ଯୋଉ କାମ ଗୁଡାକ କରୁଛି ମାଡ଼ ଖାଇବନି ତାକୁ କଣ ଖାଇବ? ହଁ ଯେ ସବୁ ଭୁଲ ହଉଛି ସେଇ ଗୁତୁରାର। ତାର ହାତ ଗୋଡ଼ ଗୋଟେ ଜାଗାରେ ରହୁନି ନା କଣ ଯେ ଡେଲି କଣ ନା କଣ ଗୋଟେ କାଣ୍ଡଟେ କରିଦେଇକି ଆସିଥିବ ଭାରି ଆଉ ପଛରେ ଆସିକି ଆମକୁ ଫସେଇ ଦଉଛି। ହଉ ହଉ କୁଲ କୁଲ କୁଲ। ଶଳା ତା ଭଳି ଯଦି ଗୋଟେ ସାଙ୍ଗଟେ ପାଖରେ ଥିବ ନା ଜୀବନଟା ପୁରା ନର୍କ ହେଇଯିବ। ଆରେ ଦେଖରେ ଗୁତୁରା ଆସିଲା। ଆରେ ଚାଲ ତା ପାଖକୁ ଚାଲ ଗୁତୁରା। ଆରେ ତୋର କିଛି ହେଇନି ରେ ନା ଗୁତୁରା ଗୁତୁରା ଛାଡ଼ ମତେ। ଆରେ କଣ ହେଇଛି ବସିକି କଥା ହବା ଚାଲ। ଚଳ ବସିବାକୁ ଆଉ ଜାଗା ରଖିନାହାନ୍ତି ତମେ କହୁଛ ବସିବାକୁ। ହଉ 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 ଚା ବସିକି କଥା ହବା ଚା ଆସ ଆସ। ବସ ଏଠି ବସ ବସ। Oh no! ଆଉ ନାଇଁ ଆରେ କଣ ପଛପଟା ଛେଚଡା କରିଦେଇଛନ୍ତି କି? ହଁ ରେ ହଉ ମେଡିସିନ ଲଗେଇଦେବୁ। ସେ କଥା ଛାଡେ। ଆରେ ତମେ ଦି ଜଣ ମତେ ସେଠି କଣ ଛାଡିକି ଆସିଲେ ହରି? ଆରେ ତମେ ଦି ଜଣ ମୋ ସାଙ୍ଗଟି? ହଁ ରେ ଆମେ ବା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ? ବେଷ୍ଟ ଫ୍ରେଣ୍ଡ ମାନେ ଅସୁବିଧା ସମୟରେ ଯେ ପାଖରେ ଠିଆ ହୁଏ, ଜୀବନକୁ ବାଜି ଲଗେଇ ସାଙ୍ଗକୁ ବଞ୍ଚାଏ। ଆଉ ତମେ ଦିଟା 你别笑。 କଣ କହିବି ଛାଡ। ଆଚ୍ଛା ତୁ ଯଦି ଆମ ଜାଗାରେ ଥାଆନ୍ତୁ ତୁ କଣ କରିଥାନ୍ତୁ? ଆରେ ମୁଁ ଯଦି ତମ ମାନଙ୍କ ଜାଗାରେ ଥାନ୍ତି ସେମିତି ଛାଡିକି ଆସିଥାନ୍ତି। ଦେଖିଲୁ ଟି ଆମ ଚିନ୍ତାଧାରା କେତେ ମିଶୁଛି। ସେଥିପାଇଁ ପରା ଆମେ ବେଷ୍ଟ ଫ୍ରେଣ୍ଡ। ବହୁତ ଜୋରେ ଶୋଷ ହେଲାଣି ରେ। ଏ ସତୁରା ଗଲୁ ଗୋଟେ ପାଣି ବୋଟଲ ଆଣିବୁ ଯା। ସର ତୁ ଯାହା କହୁଛୁ କହ ସବୁ ଭୁଲ ହଉଛି ସେଇ ସତୁରା। ଶଳା ସେ ଯେତେବେଳେ ବି ପାଟି ଖୋଲୁଛି ସବୁବେଳେ କଣ ନା କଣ ଗୋଟେ କାଣ୍ଡ ଟାଣିକି କରିଦଉଛି ଆଉ ଆମକୁ ଆସିକି ଫସେଇ ଦଉଛି ସେ ଭିତରେ। ହଁ ଶଳା ତା ଭଳି ସାଙ୍ଗ ଯଦି ଜୀବନରେ ଥିବ ନା ଜୀବନଟା ପୁରା କାହିଁକି ନର୍କ କରିଦବ ନର୍କ। ଯାହା କହିଲି ରହିଯା ରହିଯା ସତୁର ହେଲା।
ଶଳା ଆଜିର ଦିନଟା ପୁରା ବେକାର। କ'ଣ ହେଲା? ଆରେ ଆଜି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। କ'ଣ ଜବ୍ ମିଳିଗଲା? ମୋ ମୁହଁ ଦେଖିକି ଲାଗୁଛି ମୋତେ ଜବ୍ ମିଳିଲାଣି। ସାର୍ ଘରେ କହିଛନ୍ତି ଯଦି ମୋତେ ଏପାଳିକ ଜବ୍ ନ ମିଳିଲା ନା ମୋତେ ଘରେ ପଶେଇ ଦେବେନି। ସାର୍ ଘରେ ପଶିବା ପାଇଁ ବି ଟଙ୍କା ଦରକାର। ହଁ ରେ ସାଙ୍ଗ, ମୋ ପରିସ୍ଥିତି ବି ସେଇଆ। ହେ ଭଗବାନ, କିଛି ତ ସାହାଯ୍ୟ କର। ହଁ ପ୍ରଭୁ, ବେଶୀ କିଛି ଚାହୁଁନୁ। ଆମକୁ ଯଦି ଏଇ 5-10 କୋଟି ଦେଇଦେବ ଆମେ ସେତିକିରେ ଆଡ଼ଜଷ୍ଟ କରିକି ଚଳିବୁ। ହଁ ପ୍ରଭୁ, ଆମ କଥା ଟିକେ ଶୁଣ। ଆରେ କ'ଣ ହେଲା? ଆରେ ଭଗବାନ କ'ଣ ଆମ କଥା ଶୁଣିଦେଲେ କି? ଆରେ ଆମର ସେ ଭାଗ୍ୟ କାହିଁ। ହିଟ୍ ଦେଖେ, ଚିଣ୍ଟୁ ଦେଖେ ଝୁଣ୍ଟିକି ପଡ଼ିଛି। ଚାଲ ଚାଲ ଚାଲ। ଫାଇନାଲ ତୁ କ'ଣ ପଡ଼ିଯାଉଛି? ଆରେ ଚିଣ୍ଟୁ, ତୋତେ ମୁଁ ଦିନ ବେଳେ ଦେଖାଯାଉନି କ'ଣ? ଚିଣ୍ଟୁ କ'ଣ ହେଇଛି ବାପା? କ'ଣ ଆଗକୁ ଜେଜେବାପା ଜେଜେବାପା କ'ଣ ହେଇଛି ଜେଜେବାପା? ଜେଜେବାପା ଚାଲିଗଲେ। କୋଉଠି? ଛାତ ଉପରକୁ ପୁରା ଉପରକୁ। ତାକୁ ଧରି ତାକୁ ବସ ସେଇଠି ଛାଇରେ। ଥଣ୍ଡା ଆଣିଆ କ'ଣ? ଆଉ କ'ଣ ଏଇ ବ୍ୟାଗରେ କ'ଣ ଆଣିଛୁ ଚିଣ୍ଟୁ? ଜେଜେଙ୍କର ସବୁ ଜିନିଷ ଅଛି। ବସି ବସି। ଆରେ ହଁ ସେଇଥିରେ ଗୋଟେ ଜେଜେଙ୍କର ଗୋଟେ ଚଷମା ଅଛି। ଚଷମା? ଆଉ ଗୋଟେ ଠେଙ୍ଗାଟେ ଅଛି। ଆଉ ଗୋଟେ ଧୋତି ଅଛି। ଆଉ ଗୋଟେ ପଞ୍ଜାବୀଟେ ଅଛି। ଏଇଟା କ'ଣ ପିନ୍ଧିଛୁ? ବାହାଘର ଦିନ କ'ଣ ପିନ୍ଧିଥିଲା ନା କ'ଣ କେଜିରେ? ନାଇଁ ଏଇଟା ଏଇଟା ମୁଁ ଏଠି ବାହାଘର ଆସିଥିଲି। ଗୋଟେ ଟୋପିଟେ ଅଛି। ହଁ ସେଇଥିରେ ଆଉ ଗୋଟେ ସୁ ଅଛି। ଚପଲ ଗୋଟେ ବୁଟ ଅଛି। ଏସବୁ ଖରାପ ହେଇଗଲାଣି, ସେଟା ନେଇ ଫୋପାଡ଼ିଲେ କି ତାଙ୍କ ଆତ୍ମା ଶାନ୍ତି ପାଇବ। ସେଇଥିପାଇଁ ହଁ ସେଇଥିରେ ଥବ। ସେଥିରେ ଗୋଟେ ନକ୍ସା ଥବ। ସେଇ ନକ୍ସା ପଛେ ପଛେ ଗଲେ କି ତମେ ସବୁ ଖଜାନା ପାଇବ। ଏଇଟା ସିନେମା ଭାବିଲ ତ? ଆରେ ସେଟା ସବୁ ଦେଇଦିଅ, ମୁଁ ଫୋପାଡ଼ି ଦେବି। ଟାଇମ୍ ହେଲାଣି, ତୁ ଜଲ୍ଦି ଯା, ସେଆଡ଼େ ଘରେ ଗାଳି କରିବେ। ଏଇଟା ଫୋପାଡ଼ି ଦେବୁ ହେଲା। ଯୋଉ ଆମ ଗାଁ ଶେଷ ମୁଣ୍ଡ ନଈରେ ସେଇଠି ଫୋପାଡ଼ିବୁ ହେଲା। କି କାନ୍ଦ ଟେକି ଦଉନ ଯା। ଆଣିଲୁ କ'ଣ ସେଟା? ନକ୍ସାଟେ କ'ଣ? ନକ୍ସା? ଏଇଟା ଏଇଟା ପଡ଼ୁଛି। ବର ଗଛ, ଉସ୍ତ ଗଛ, ଏଠି କ'ଣ କଇଁଛ? ସେଟା କ'ଣ ଖାଇଛି? କ'ଣ ଲାଗିରେ? ଭଗବାନ ଆମକୁ ତ ଶୁଣିଦେଲେ। କ'ଣ ଲେଖାଇଛି ରେ ଏଥିରେ? ଆରେ ଏଇଟା ହଉଛି ଖଜାନାର ନକ୍ସା। ସତରା କ'ଣ? ଖଜାନା। ପହଟି ମୋ ନାଁ ନବଘନ ସାମନ୍ତର। ଆଖପାଖ ଗାଁରେ ଯେତେବେଳେ ଛୋଟ ଛୋଟ ପିଲାମାନେ କାନ୍ଦନ୍ତି, ତା ମା' କହେ ଚୁପ୍ ହେଇଯା ଧନ, ନହେଲେ ଆସିବ ନବଘନ, କାଟିବ ଦୁଇ କର୍ମ। ମୁଁ ଆଜି ଏଇ ଚିଠି ମାଧ୍ୟମରେ ଏମିତି ଗୋଟେ କଥା କହିବାକୁ ଯାଉଛି ଯାହା ଆପଣ ଭାଗ୍ୟ ପରିବର୍ତ୍ତନ କରିଦେବ। ପ୍ରାୟ 200 ବର୍ଷ ତଳର କଥା। ପୁରୀରେ ରାଜା ଦ୍ୱିତୀୟ ମୁକୁନ୍ଦଦେବ ବାଳୁତ ତାଙ୍କ ମନ୍ତ୍ରୀ ଜୟରାଜଗୁରୁଙ୍କ ଉପରେ ସମସ୍ତ ଶାସନଭାର ନ୍ୟସ୍ତ। ଇଂରେଜର ଅମାନୁଷିକତା ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଇ ଜୟରାଜଗୁରୁ ଯୁଦ୍ଧର ଡାକରା ଦିଅନ୍ତି। ଇଂରେଜର ଗୋଳା ବାରୁଦ ଆଗରେ ଉତ୍କଳ ସେନା ନିହତ ହେଲା। ଜୟରାଜଗୁରୁଙ୍କୁ ବନ୍ଦୀ ବନେଇ
ବିଭିନ୍ନ ପ୍ରକାର ମକଦ୍ଦମା ଚଲେଇ ତାଙ୍କୁ ଅମାନୁଷିକ ଭାବରେ ମୃତ୍ୟୁଦଣ୍ଡ ଦେଲେ। ଏତିକିରେ ଥମି ନାହିଁ ବିଦ୍ରୋହର ନିଆଁ। ପୁଣି ଥରେ କୁହୁଳି ଉଠେ। ପାଇକ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭମରବର ରାୟ ବାହାଦୁରଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ। ଏହି ବିଦ୍ରୋହ ପୁରା 8 ବର୍ଷ ଧରି ଲାଗି ରହିଥିଲା। ଏ 8 ବର୍ଷ ଭିତରେ ପାଇକମାନେ ନିଜ ସଞ୍ଚିତ ଧନକୁ ଇଂରେଜ କବଳରୁ ବଞ୍ଚାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଏ ଗୁପ୍ତଧନର ସନ୍ଧାନରେ ମୁଁ 10 ବର୍ଷ ଧରି ବଣ ଜଙ୍ଗଲ ବୁଲି ଗୋଟେ ନକ୍ସା ପ୍ରସ୍ତୁତ କରିଛି। ଏହି ନକ୍ସାରେ ଗୁପ୍ତଧନ ପାଖରେ ପହଞ୍ଚିବାର ରାସ୍ତା ଅଙ୍କିତ ହେଇଛି। ଏବେ ଆମେ କୋଟିପତି ହେଇଯିବା ରେ। बस